ପୁଣି କଲେଜ ଛାତ୍ରୀଙ୍କୁ ଜୋର ଜବରଦସ୍ତ କଲେ, ଭିଡ଼ିଓ ବି ଉତ୍ତୋଳନ କଲେ, ପରେ ଫଟୋ ଓ ଭିଡ଼ିଓକୁ କଲେ ଭାଇରାଲ। ମୁଁ ଦାରିଙ୍ଗବାଡ଼ି କଲେଜରେ ରହି ପାଠ ପଢ଼ୁଥିଲି। ମୋ ଦେହ ଖରାପ ଯୋଗୁଁ ମୁଁ କଲେଜ ଯାଇପାରିନଥିଲି। ମୋ ସାଙ୍ଗମାନେ ସବୁ କଲେଜ ଯାଇଥିଲେ, ମୁଁ ରୁମ୍ରେ ଥିଲି। ସେ ମୋତେ ଏକୁଟିଆ ଦେଖି ମୋ ସହ ଖରାପ ବ୍ୟବହାର କରିବା ସହ ଭିଡ଼ିଓ ଭାଇରାଲ କଲା। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଏ କଲେଜ ଛାତ୍ରୀ ଜଣକ। ଆଉ ମୋ ସାଙ୍ଗସାଥି ସମସ୍ତେ କଲେଜ ଯିବାରୁ ମୋ ଦେହ ଅସୁସ୍ଥ ଥିବା ଯୋଗୁଁ ମୁଁ ରୁମ୍ରେ ଥିଲି। ସେ ସୁଯୋଗ ଦେଖିକି ମୋ ପାଖକୁ ଆସିକି ଦୁଷ୍କର୍ମ କଲେ। ଯଦି ଘର ଲୋକମାନଙ୍କୁ କି ତୁମ ସାଙ୍ଗସାଥି ଲୋକମାନଙ୍କୁ କହିବୁ କହିଲେ ଚୁରିରୁ ଭୁସି ଦେବି, ତୋତେ ଜୀବନରୁ ନେବି ବୋଲି କହିଛି ମୋତେ। ପୁଣି କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ, ଆଉ ଦୁଷ୍କର୍ମ ପରେ ଛାତ୍ରୀଙ୍କୁ ଧମକ ଚମକ ଦେବା ସହ ଛାତ୍ରୀଙ୍କ ନଗ୍ନ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ କଲେ ଭାଇରାଲ। ଘଟଣାରେ ଦାରିଙ୍ଗବାଡ଼ି ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଜଣକ ହେଲେ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ପର୍ତ୍ତମୁହା ପଞ୍ଚାୟତର ଜିଓ ସହ ପ୍ରଧାନ। ସୂଚନା ଅନୁସାରେ ଦାରିଙ୍ଗବାଡ଼ି ଅଞ୍ଚଳ ଜଣେ ଯୁବତୀ ରାଧାକୃଷ୍ଣ ମନ୍ଦିର ନିକଟରେ ଏକ ଘର ଭଡ଼ା ନେଇ ଘରୋଇ କଲେଜରେ ପାଠ ପଢ଼ୁଥିଲେ ଏବଂ ଅନ୍ୟ ଦୁଇଜଣ ସହପାଠୀଙ୍କ ସହିତ ରହୁଥିଲେ। ତେବେ ଗତ 29 ତାରିଖରେ ଦୁଇଜଣ ଛାତ୍ରୀ କଲେଜ ଯାଇଥିବା ବେଳେ ଅଭିଯୋଗ କରିଥିବା ପୀଡ଼ିତା ଛାତ୍ରୀଙ୍କ ଶରୀର ଅସୁସ୍ଥ ଥିବାରୁ ସେ ଘରେ ଏକୁଟିଆ ରହିଥିଲେ। ସେହି ସମୟରେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଛାତ୍ରୀ ରହିଥିବା ଘର ଭିତରୁ ପଶି ତାଙ୍କୁ ଦୁଷ୍କର୍ମ କରିବା ସହ ଛାତ୍ରୀଙ୍କ ନଗ୍ନ ଭିଡ଼ିଓ ଉତ୍ତୋଳନ କରିଥିଲେ। ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ ଏବଂ ପରେ ଛାତ୍ରୀଙ୍କ ନଗ୍ନ ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏନେଇ ଗତକାଲି ଛାତ୍ରୀଙ୍କ ବାପା ଦାରିଙ୍ଗବାଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ କଟାବାଡ଼ି ପିଲା ଦେହ ନ ସୁସ୍ଥ ଥିବାରୁ ସେ କଟାବାଡ଼ି ଝିଅ ସିଅ ଆସିକି ଇଏ ହଇରାଣ କରିଦେଲା ଆମ ଝିଅକୁ। ଆଉ ସେ ତା ସାଙ୍ଗ ଯାକ ସିଆଡ଼େ କ୍ଲାସ୍ ଯାଇଥିଲେ, ସେ ସମୟରେ ହଇରାଣ କରିଦେଲେ। ଆଉ ଆମେ ଥାନା କୁହାଇକି ପୋଲିସ ଷ୍ଟେସନରେ ରିପୋର୍ଟ ଦେଇକି ନ୍ୟାୟ ନିଷ୍ପତ୍ତି କରାଯିବ ବୋଲି ମୁଁ ନ୍ୟାୟ ପାଇବି ବୋଲି ମୁଁ ଆଶା। ପୋଲିସ ଏ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଦାରିଙ୍ଗବାଡ଼ି ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।